ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀକୁ। ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥାଏ କିଛି ଇଜି ହୋମ୍ ରେମେଡିଜ। ତ ଆଜି ମଧ୍ୟ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଣିଛି ଆଉ ତାର ହୋମ୍ ରେମେଡିଜ ମଧ୍ୟ ଆଣିଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଏବଂ କୌଣସି ଟପିକ୍ ଉପରେ ଯଦି ଭିଡ଼ିଓ ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ଆଉ ଟୋଟାଲି ଡେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଏମିତି ପ୍ରୋବ୍ଲେମ୍ ବିଷୟରେ କଥା ହେବି ଯେଉଁଟା ମ୍ୟାକ୍ସିମମ୍ ଲୋକଙ୍କର ଏ ପ୍ରୋବ୍ଲେମ୍ ଥାଏ ଆଉ ସେମାନେ ଗୋଟେ ପରେ ଗୋଟେ ତା'ର ସଲ୍ୟୁସନ୍ କରନ୍ତି, ହେଲେ ରେଜଲ୍ଟ କିଛି ବି ମିଳେ ନାହିଁ। ପ୍ରୋବ୍ଲେମ୍ଟି ହେଉଛି ଡାର୍କ ନେକ୍ ବା ବେକ ବା ଗଳା, ଆମର ଯେଉଁ କଳା ଦେଖାଯାଏ। ତ ଆପଣ ତାର ରିଜନ୍ ଜାଣିଛନ୍ତି କି କ'ଣ ପାଇଁ ଏଇଟା ଦେଖାଯାଏ? ତ ଫ୍ରେଣ୍ଡସ୍, କ'ଣ ହୁଏ ନା, ଆମେମାନେ ଆମ ଫେସ୍ର ଯେତିକି ଧ୍ୟାନ ଦେଉ, ଯେତିକି କେୟାର୍ କରୁ, ଆମେମାନେ ଆମ ଗଳାର ସେତିକି କେୟାର୍ କରିନଥାଉ। ଆମେମାନେ ସବୁବେଳେ ଫେସ୍ ୱାଶ୍ କରୁ, ମଶ୍ଚରାଇଜର୍ ଲଗାଉ ସବୁ ଫେସ୍ରେ, ହେଲେ ଗଳାରେ ଆମେ ଟୋଟାଲି ଧ୍ୟାନ ଦେଇନଥାଉ। ତ ଆମ ଫେସ୍ ଗୋଟେ କଲର୍ ଥିବ ଆଉ ଗଳା ଗୋଟେ କଲର୍ ଥିବ, ମୋ ଫେସ୍ ବହୁତ ଫେୟାର୍ ଦେଖାଯାଉଥିବ ହେଲେ ଗଳା ପୁରା ଡାର୍କ, ତ ଏଇଟା ତ ଗୋଟେ ଗୁଡ୍ କମ୍ବିନେସନ୍ କେବେ ବି ନୁହେଁ। ତେଣୁ ଚାଲନ୍ତୁ ଆଗେ ତାର ଆମେ ରିଜନ୍ ଜାଣିବା, ତାପରେ ମୁଁ ତାର ଆପଣଙ୍କୁ ସଲ୍ୟୁସନ୍ କହିବି। ମୁଁ ଯେମିତିକି ଆପଣମାନଙ୍କୁ ସବୁବେଳେ କହିଆସିଛି କି ଗୋଟେ ପ୍ରୋବ୍ଲେମ୍ରେ ଆମକୁ ଫାଷ୍ଟ ରିଜନ୍ ଜାଣିବାର ଅଛି, ତାପରେ ଆମେ ତାର ସଲ୍ୟୁସନ୍ ଜାଣିବା। ତ ଫାଷ୍ଟ କ'ଣ ପାଇଁ ଆମର ଗଳା କଳା ଦେଖାଯାଇଥାଏ? ତ ଫାଷ୍ଟ ଚାଲନ୍ତୁ ଆମେ ତାର ରିଜନ୍ ଗୁଡ଼ିକ ଜାଣିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ରିଜନ୍ଟି ହେଉଛି ଓଭର ୱେଟ୍ ବା ଯେଉଁମାନେ ଟିକେ ଅଧିକ ହେଲ୍ଦି ବା ମୋଟା ଅଛନ୍ତି, ଆପଣମାନେ ଦେଖିବେ ସେମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍କୁ ଡାର୍କ ନେକ୍ ସେମାନଙ୍କର ଥିବ ବା ବେକ ବା ଗଳା ସେମାନଙ୍କର କଳା ଦେଖାଯାଉଥିବ। ସେଇଟା କ'ଣ ପାଇଁ ହେଇଥାଏ ନା, ଆପଣ ଯେତେବେଳେ ଓଭର ୱେଟ୍ ହେଇଯାଉଛନ୍ତି ତ ଆପଣଙ୍କ ଯେଉଁଟା ମାଂସ ବେଶୀ ଘଷି ଘଷି ମଧ୍ୟ ସେଇଟା ଆମର କଳା ଦେଖାଯାଇଥାଏ। ତ ଆଉ ଗୋଟେ ସେକେଣ୍ଡ ରିଜନ୍ କ'ଣ, ସେକେଣ୍ଡ ରିଜନ୍ ହେଉଛି ବହୁତ ଜଣ ଆପଣ ଦେଖିଥିବେ ଟିକେ ମୋଟା ଚେନ୍ ଗୋଲ୍ଡର ବା ଯେକୌଣସି ହଉ ମୋଟା ଚେନ୍ ଯଦି ଆପଣ ରେଗୁଲାର ପକାଉଛନ୍ତି ତେବେ ସେଇଟା ମଧ୍ୟ ଘଷି ଘଷିକି ଆପଣଙ୍କ ବେକରେ କଳା ହୋଇଥାଏ। ଥାର୍ଡ ରିଜନ୍ଟି କ'ଣ, ଥାର୍ଡ ରିଜନ୍ଟି ହେଉଛି ଯଦି ଆପଣ ରେଗୁଲାର ଖରାରେ ବାହାରକୁ ଯାଉଛନ୍ତି ଏଣ୍ଡ ଆପଣଙ୍କର ନେକ୍କୁ ଆପଣ କଭର୍ କରୁନାହାନ୍ତି କି ସନ୍ସ୍କ୍ରିନ୍ ଲଗାଉନାହାନ୍ତି, ତ ସେଇଟା ମଧ୍ୟ ଗୋଟେ ରିଜନ୍ ଆପଣଙ୍କର ଡାର୍କ ନେକ୍ ହେବାର। ଆଉ ଗୋଟେ ରିଜନ୍ କ'ଣ, ହର୍ମୋନ୍ ଇମ୍ବାଲାନ୍ସ ହେଲେ ମଧ୍ୟ ଆପଣଙ୍କର ଡାର୍କ ନେକ୍ ହେଇଥାଏ। ଆଉ ଗୋଟେ ହେଉଛି ରିଜନ୍ ଆପଣଙ୍କ ଡିଜିଜ୍ ବା ରୋଗ ପାଇଁ ମଧ୍ୟ ଆମକୁ ଡାର୍କ ନେକ୍ ହୋଇଥାଏ। ଇନ୍ସୁଲିନ୍ସ ଆମ ଦେହରେ ରେଜିଷ୍ଟାଣ୍ଟ ହୋଇଥାଏ, ଯାହାଫଳରେ କି ମଧ୍ୟ ଆମର ବେକ ବା ଗଳା କଳା ଦେଖାଯାଇଥାଏ। ତେଣୁ ଏଇସବୁ ଥିଲେ ତାର ରିଜନ୍। ଏବେ ଚାଲନ୍ତୁ ଆମେ ତାର ସଲ୍ୟୁସନ୍ଟା ଜାଣିବା କ'ଣ। ମୁଁ ତ ଆପଣଙ୍କୁ ନିହାତି ଭାବରେ ହୋମ୍ ରେମେଡିଜ୍ କହିବି, ହେଲେ ଆପଣ ଆପଣଙ୍କ ରେଗୁଲାର ଡେଲି ଲାଇଫ୍ରେ କ'ଣ ଏମିତି ହ୍ୟାବିଟ୍ ଗୁଡ଼ିକ ଚେଞ୍ଜ କଲେ ମଧ୍ୟ ଆପଣଙ୍କ ଡାର୍କ ନେକ୍ ଟିକେ କମିବ, ତ ସେଟା ବି ଆଗେ ଜାଣିବା ନିହାତି ଦରକାର। ତ ସେଗୁଡ଼ିକ କ'ଣ ନା, ଆପଣ ଯେତେବେଳେ ବି ଖରାରେ ଯାଉଛନ୍ତି ବାହାରକୁ, ଆପଣ ଯଦି ପାରୁଛନ୍ତି ତ ଆପଣ ନେକ୍କୁ କଭର୍ କରିନିଅନ୍ତୁ ଏବଂ ସନ୍ସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ। ସେକେଣ୍ଡଲି ହେଉଛି ଆପଣଙ୍କ ଡାଏଟ୍ରେ ଟିକେ ଚେଞ୍ଜ କରନ୍ତୁ, ଆପଣ ଟିକେ ହେଲ୍ଦି ବା ଯେଉଁଟା ପ୍ରୋଟିନ୍ ଅଛି ସେସବୁ ଖାଆନ୍ତୁ, ଚିନି ମିଠା ଜିନିଷ ଟିକେ କମ୍ ଖାଆନ୍ତୁ, ଯେମିତିକି ଆପଣ ଏମିତି ଖାଇବା ଖାଆନ୍ତୁ ଯେମିତିକି ଆପଣଙ୍କର ୱେଟ୍ ବଢ଼ିବନି। ତ ଆପଣଙ୍କର ଯଦି ୱେଟ୍ ବେଶୀ ବଢ଼ୁଛି ତ ଆପଣଙ୍କର ଡାର୍କ ନେକ୍ ହେବ ନିହାତି, ତେଣୁ ସକାଳେ ଆପଣ ଟିକେ ଏକ୍ସରସାଇଜ୍ କରନ୍ତୁ, ନିଜ ଡାଏଟ୍ରେ ଟିକେ ଚେଞ୍ଜ କରନ୍ତୁ। ଏବଂ ଆଉ ଗୋଟେ ହେଉଛି ଆପଣ ମୋଟା ଚେନ୍ ଯଦି ପିନ୍ଧୁଛନ୍ତି ତ ତାକୁ ରେଗୁଲାର ପିନ୍ଧନ୍ତୁ ନାହିଁ, ଏବଂ ରାତିରେ ଶୋଇବା ପୂର୍ବରୁ ନିହାତି ତାକୁ ଖୋଲି ଦିଅନ୍ତୁ। ଆଉ ଗୋଟେ କଥା, ଆମେମାନେ ସବୁବେଳେ ଆମ ଫେସ୍ରେ ମଶ୍ଚରାଇଜର୍ ଲଗାଉ, ଫେସ୍କୁ ମଶ୍ଚରାଇଜ୍ କରୁ, ହେଲେ ଆମେ ଗଳାର ଟୋଟାଲି କେୟାର୍ ନେଉନୁ, ତ ଆପଣ ନେକ୍ରେ ବି ମଶ୍ଚରାଇଜର୍ ଲଗାନ୍ତୁ। ସୋ ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ଆପଣଙ୍କ ଡେଲି ଲାଇଫ୍ ରୁଟିନ୍ରେ ଟିକେ ଚେଞ୍ଜ କରନ୍ତୁ। ଏବେ ଚାଲନ୍ତୁ ଆମେ ଜାଣିବା ଆମର ହୋମ୍ ରେମେଡିଜ୍ଟି କ'ଣ। ତ ମୁଁ ଏଇଟା ଆପଣଙ୍କୁ ତିନୋଟି ଷ୍ଟେପ୍ରେ କହିବି, ଆପଣଙ୍କୁ ନିହାତି ଭାବରେ ଏଇଟାକୁ କାମରେ କରିବାର ଅଛି। ଆପଣ ଯଦି ପାରୁଛନ୍ତି ତ ରେଗୁଲାର କରନ୍ତୁ, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଟାଇମ୍ ହେଉନାହିଁ ସବୁଦିନ କରିବା ପାଇଁ ତେବେ ଆପଣ ଗୋଟେ ଦିନ ଛାଡ଼ି ଗୋଟେ ଦିନ କରନ୍ତୁ। ତେବେ ଫାଷ୍ଟ ଆମେ ଷ୍ଟିମିଂ କରିବା, ତ ତା ପାଇଁ ଆମକୁ ଦରକାର ଛୋଟ ଟାୱେଲ୍ ଆଉ ଗରମ ପାଣି। ପ୍ରଥମେ ଟାୱେଲ୍ଟିକୁ ଗରମ ପାଣିରେ ଭିଜେଇ ଦିଅନ୍ତୁ ଏବଂ ଟାୱେଲ୍ଟିକୁ ଚିପୁଡ଼ି ଦିଅନ୍ତୁ, ସେଥିରେ ଯାହା ଏକ୍ସେସ୍ ପାଣି ଗୁଡ଼ିକ ଅଛି ସେଇଟା ବାହାରିଯିବ। ଏଇଟା ଆପଣ ଖାଲି ଆପଣଙ୍କ ଗଳାରେ ନୁହେଁ, ଆପଣଙ୍କ କହୁଣୀ ବା ଆଣ୍ଠୁ ଯେଉଁ ସବୁ ଜାଗାରେ ଆପଣଙ୍କର ଡାର୍କ ହୋଇଯାଇଛି ଆପଣ ସେସବୁ ଜାଗାରେ ଏଇଟା ୟୁଜ୍ କରିପାରିବେ। ଏବେ ତାକୁ ଆପଣ ଆପଣଙ୍କ ଗଳାରେ 2-3 ମିନିଟ୍ ସେମିତି ରଖନ୍ତୁ।
ଷ୍ଟିମିଂ ହେଲ୍ପ କରିଥାଏ ମଇଳା ଏବଂ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିବାରେ, ତେଣୁ ଆପଣମାନେ ଏଇଟା କରନ୍ତୁ। ଏଇଟାକୁ ଆପଣ ଦୁଇ ଥର କରନ୍ତୁ, ଦୁଇପଟେ ଆପଣ ନେଇ ତାକୁ ଏମିତି ଦୁଇ ଥର କରନ୍ତୁ। ଏଇଟା କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ସବୁ ଯେତିକି ଡଷ୍ଟ ପଲ୍ୟୁସନ୍ ଏସବୁ ମଧ୍ୟ ଆପଣଙ୍କର ରିମୁଭ୍ ହୋଇଯିବ। ବେଶୀ ଜୋରସେ ନ ଘଷିକି ଏବେ ତାକୁ ଆପଣ ଟିକେ ହାଲକା ହାଲକା ଘଷି ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ପାଇଁ ଆମକୁ ଦରକାର ଏଲୋଭେରା ଜେଲ୍ ଏବଂ ଚାଉଳର ଯେଉଁ ଚୁନା। ତ ଏବେ ଆମେ ଏଲୋଭେରା ଜେଲ୍ ଆଉ ଚାଉଳର ଚୁନାକୁ ମିକ୍ସ କରିଦେବା। ଏଲୋଭେରା ଆମର ସ୍କିନ୍କୁ ହାଇଡ୍ରେଟ୍ ରଖେ ଆଉ ଏହା ଆମ ସ୍କିନ୍ ଲାଇଟ୍ ବା ଗ୍ଲୋ କରିବାରେ ମଧ୍ୟ ହେଲ୍ପ କରେ, ଏବଂ ଏଥିରେ ଫ୍ୟାଟି ଏସିଡ୍, ଭିଟାମିନ୍ ଏହିସବୁ ମଧ୍ୟ ଥାଏ, ତେଣୁ ଏହା ଆମ ସ୍କିନ୍ ପାଇଁ ବହୁତ ଭଲ। ତେଣୁ ଆପଣ ଏଲୋଭେରା ଜେଲ୍ ଆଉ ଏଇ ଚାଉଳର ଚୁନାରେ ଆପଣ ନିଜର ଗଳାକୁ ସ୍କ୍ରବ୍ କରିନିଅନ୍ତୁ। ହେଲେ ସ୍କ୍ରବ୍ କରିବା ବେଳେ ବହୁତ ଜୋରସେ ଆପଣ ଘଷିବେନି, ହାଲକା ହାଲକା ଜଷ୍ଟ ଆପଣ ଘଷିବେ। 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ହାଲକା ହାଲକା ସ୍କ୍ରବ୍ କରିବା। ମନେ ରଖନ୍ତୁ ଅଧିକ ଜୋରରେ ଆପଣ ରଗଡ଼ିବେ ନାହିଁ। ତେବେ ଆପଣ ମୋର ଏଇ ଫାଷ୍ଟ ଆଉ ସେକେଣ୍ଡ ଷ୍ଟେପ୍ଟିକୁ ଆପଣ ଯଦି ପାରୁଛନ୍ତି ରେଗୁଲାର କରନ୍ତୁ। ହେଲେ ମୋର ଯେଉଁ ଲାଷ୍ଟ ଷ୍ଟେପ୍ଟିକୁ ସେଇଟା ଆପଣ ସପ୍ତାହକୁ 2 ଥର କରନ୍ତୁ। ହେଲେ ଫାଷ୍ଟ 2 ଷ୍ଟେପ୍ ଆପଣ ରେଗୁଲାର କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଆମେ ଜାଣିବା ଆମର ଥାର୍ଡ ଷ୍ଟେପ୍ଟି। ତ ଥାର୍ଡ ଷ୍ଟେପ୍ ପାଇଁ ଆମକୁ ଦରକାର 2 ଚାମଚ ବେସନ, 1 ପିଞ୍ଚ ହଳଦୀ ଆଉ 1/2 ଟିସ୍ପୁନ୍ ଲେମନ୍ ଜୁସ୍ ଏବଂ କଞ୍ଚା କ୍ଷୀର 2 ଚାମଚ। ତ ଏହିସବୁକୁ ନେଇ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଫାଷ୍ଟ। ଏଇଟା ଆପଣ ସପ୍ତାହକୁ 2 ଥର କରନ୍ତୁ। ଏଇଟା ବହୁତ ଇଫେକ୍ଟିଭ ଏଇ ଷ୍ଟେପ୍ଟି ମୁଁ ଯେଉଁଟା କହୁଛି। ଏଇଟା ଖାଲି ଆପଣ ଗଳାରେ ନୁହେଁ, ଆପଣଙ୍କ ଫେସ୍ରେ ମଧ୍ୟ ଲଗାଇ ପାରିବେ। ଏଇଟା ବହୁତ ଗ୍ଲୋ ଆଣିଥାଏ ଆମ ସ୍କିନ୍ରେ। ତ ଏବେ ଏହିସବୁକୁ ଭଲ ଭାବରେ ମିକ୍ସ କରି ଗୋଟେ ପେଷ୍ଟ କରନ୍ତୁ। ଏବେ ଆପଣ ମୁଁ ଯେମିତି ଏହାକୁ ଲଗାଉଛି ସେମିତି ଆପଣ ଆପଣଙ୍କ ନେକ୍ରେ ଲଗାନ୍ତୁ ଏବଂ ତାଙ୍କୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତ ଏଇଟା ଖାଲି ଆପଣ ଆପଣଙ୍କ ନେକ୍ରେ ନୁହେଁ, ଆପଣଙ୍କ କହୁଣି, ଆଣ୍ଠୁ, ଯେଉଁ ଯେଉଁ ଜାଗାରେ ସବୁ ଡାର୍କ ଅଛି ଆପଣ ସେଇଠି ଏଇଟାକୁ ଆପ୍ଲାଏ କରିପାରିବେ। ତ ଏମିତି ଲଗାଇକି ତାକୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତେବେ ତାକୁ ଧୋଇ ଦିଅନ୍ତୁ 15 ମିନିଟ୍ ପରେ। ହାଲକା ଉଷୁମ ପାଣିରେ ଏବେ ତାକୁ ଧୋଇ ଦିଅନ୍ତୁ ଏବଂ ତାକୁ ପୋଛି ନିଅନ୍ତୁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇଟା ହେଇଥିଲା ମୋର ହୋମ୍ ରେମେଡ଼ିଜ୍, ଯେଉଁଟାକି ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ରେଜଲ୍ଟ ଆପଣଙ୍କୁ ମିଳିଲା କି ନାହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ମେମ୍ବର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।